ଥର ଠକିଲେ ଆଉ ତୃତୀୟ ଥର ଧରା ପଡ଼ିଲେ। ବାଚସ୍ପତିଙ୍କ ଭାଇ ବୀରେନ୍ଦ୍ର ଆରୁଖଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। କେନ୍ଦ୍ରୀୟ ସମବାୟ ନିର୍ବାଚନର ନୀତି ନିୟମକୁ ଫୁ କରି ଦୁଇଥର ନିର୍ବାଚନ ଜିତିଛନ୍ତି ବୀରେନ୍ଦ୍ର। ତେବେ ତୃତୀୟ ଥର ପାଇଁ ମଧ୍ୟ ନିର୍ବାଚନରେ ଠିଆ ହେବାକୁ ମନ ବଳାଇଥିବା ଏହି ନେତାଙ୍କ ଫନ୍ଦି କିନ୍ତୁ କାମ କଲାନି। ସତ ପଦାକୁ ଆସିବା ପରେ ନାକଚ ହୋଇଛି ତାଙ୍କ ପ୍ରାର୍ଥୀପତ୍ର। ପୁରା ଘଟଣା ଥିଲା ଏମିତି। 2001 ମସିହାରୁ 4,62,000 ଟଙ୍କା ଋଣ ନେଇଥିଲେ ବୀରେନ୍ଦ୍ର। ପରେ ଋଣ ଛାଡ଼ ଏବଂ ଋଣ ପରିଶୋଧ କରି 1,91,727 ଟଙ୍କା ଶୁଝିବାକୁ ଥିଲା। ହେଲେ ମୂଳ ଓ ସୁଧ ମିଶି 2021 ବେଳକୁ ଏହା 34,84,320 ପହଞ୍ଚିଥିଲା। ନିୟମ ଅଛି, ଯାହା ନାଁରେ ଲୋନ୍ ଅଛି ସେମାନେ ସମବାୟ ନିର୍ବାଚନ ଲଢ଼ି ପାରିବେ ନାହିଁ। କିନ୍ତୁ ଏ ନିୟମକୁ ଫୁ କରି ସେ 2008 ନିର୍ବାଚନ ଲଢ଼ି ବ୍ୟାଙ୍କର ନିର୍ଦ୍ଦେଶକ ଏବଂ 2015-20 ପର୍ଯ୍ୟନ୍ତ ପରିଚାଳନା ପରିଷଦର ସଭାପତି ଥିଲେ। ତୃତୀୟ ଥର ପାଇଁ ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ବାଚନ ପାଇଁ ବୀରେନ୍ଦ୍ର ଆରୁଖ 11 ଜୋନ୍ରୁ ନିର୍ଦ୍ଦେଶକ ପଦ ପାଇଁ ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅଭିଯୋଗ ପରେ ଖୋଲତାଡ଼ ହେବାରୁ ସତ ସାମ୍ନାକୁ ଆସିଥିଲା। ଆମେ ଭାବୁଥିଲେ ସମସ୍ତେ ପ୍ରତିପତ୍ତି ଲୋକଙ୍କ କଥା ରହିବ, କିନ୍ତୁ ଆଜି ସତ୍ୟର ଜୟ ହୋଇଛି। ତାଙ୍କର ନାମାଙ୍କନ ପତ୍ର ରଦ୍ଦ ହୋଇଛି। ଆମେ ଯେଉଁ କଥା କହିଥିଲୁ ତାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ଏଣୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଆମେ ଥାନା ଅଧିକାରୀ ମଧ୍ୟ ଆମ କଥାକୁ ହୃଦୟଙ୍ଗମ କରିବେ ଏବଂ ଉଚିତ ବିଚାର କରିବେ, ନିରପେକ୍ଷ ତଦନ୍ତ କରିବେ। କନଷ୍ଟିଚ୍ୟୁସନ୍ ନମ୍ବର 11 ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ତାଙ୍କର ଯେଉଁ ଇଏ ଆସିଥିଲା ଅଭିଯୋଗ, ଲୋନ୍ ଡିଫଲ୍ଟର ବୋଲି ଅଭିଯୋଗ ଗୁଡ଼ାକ ଆସିଥିଲା, ସେଥିରେ ଆମେ ବ୍ୟାଙ୍କର କର୍ତ୍ତୃପକ୍ଷ ଯିଏ ଅଛନ୍ତି CEO ତାଙ୍କର ଏବଂ ସେଇ ପାର୍ଟିମାନଙ୍କର ସମସ୍ତଙ୍କୁ ଆମେ ଅଭିଯୋଗ ଶୁଣାଣି ପାଇଁ ଡାକିଥିଲୁ। ତାଙ୍କର ଅଭିଯୋଗ ଶୁଣାଣି କରିବା ପରେ ଆମେ ସେମିତି ନିଷ୍ପତ୍ତି ଗ୍ରହଣ କରିଥିଲୁ। ସତ ପଦାକୁ ଆସିବା ପରେ ମଙ୍ଗଳବାର ଆସିକା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିସରରେ ବୀରେନ୍ଦ୍ର କେଶରୀ ଆରୁଖ ଏବଂ କିଛି ସହଯୋଗୀ ଓ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜର ଗୀତାଞ୍ଜଳି ବେହେରାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ବାଚସ୍ପତିଙ୍କ ଭାଇଙ୍କ ଏଭଳି ଦବଙ୍ଗିରିରେ ବ୍ୟାଙ୍କରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ? ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି, ତମେ ଏଲାଉ କରିକି ତମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି। ମୋ ଉପରେ ରାଗ ହେଉଛି ସେ ଲୋନ୍ ଡିଫଲ୍ଟର୍ର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯଦ୍ୱାରା ମୁଁ ଆଜି ଅପଦସ୍ତ ହେଉଛି ଆଉ ଏହାକୁ ମୁଁ ହଇରାଣ କରିବି। ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ତେବେ କାହା ପାୱାରରେ ପାୱାରଫୁଲ୍ ହେଉଛନ୍ତି ବୀରେନ୍ଦ୍ର ଆରୁଖ? ଆଇନକୁ ଦଳି ମକୁଛି ବୀରେନ୍ଦ୍ର, ନିଜ ପରାକ୍ରମ ଦେଖାଉଥିଲେ ବି ଆଇନ କିନ୍ତୁ ତା ବାଟରେ ଯାଉନି। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।